କୁମ୍ଭ ଲଗ୍ନ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ସମ୍ପତ୍ତି ପାଇଁ ମଧ୍ୟ ଅଧିକା ସଂଘର୍ଷ କରିବେ ଆପଣ। ପ୍ରତ୍ୟେକ ସମୟରେ ଅଧିକା ବିଳମ୍ବର ଶିକାର ହେବେ ଆପଣ, କାହିଁକିନା ଆପଣଙ୍କ ଭିତରେ ଅଧିକା ପରିଶ୍ରମ ରହିବ। ଆପଣଙ୍କୁ ପ୍ରତ୍ୟେକ ସମୟରେ ଆପଣ ପରିଶ୍ରମ କରିବେ ଏବଂ ନ୍ୟାୟର ପକ୍ଷ ମଧ୍ୟ ନେବେ। ଆପଣଙ୍କର ଲଗ୍ନ ରାଶି ଆପଣଙ୍କର ବାୟୁତତ୍ତ୍ୱ ଲଗ୍ନ ବାୟୁତତ୍ତ୍ୱ ରାଶି ରହିବ ଏବଂ ପ୍ରତ୍ୟେକ ସମୟରେ ଅଧିକା ଷ୍ଟ୍ରଗଲ୍ କରି ଆପଣ ସଫଳତା ମଧ୍ୟ ଲାଇଫ୍ରେ ପାଇବେ ଏବଂ ସମ୍ପତ୍ତି ପାଇଁ ମଧ୍ୟ ଷ୍ଟ୍ରଗଲ୍ ଅଧିକା କରିବେ ଏବଂ ବିଳମ୍ବର ମଧ୍ୟ ସମ୍ପତ୍ତି ଆପଣ କ୍ରୟ କରିବେ। ସେଥିପାଇଁ ଦେଖନ୍ତୁ ଆପଣଙ୍କର ଲଗ୍ନାଧିପତି ରାଶିଆଧିପତି ଶନି କେତେ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ଶନି ଆପଣଙ୍କର ପୈତୃକ ସମ୍ପତ୍ତିର ଗ୍ରହ, ଯାହା ପୁରୁଣା ସମ୍ପତ୍ତି ଆପଣଙ୍କୁ ଅଛି ପୁରୁଣା ସମ୍ପତ୍ତିର ଗ୍ରହ ଶନି, ପୈତୃକ ସମ୍ପତ୍ତିର ଗ୍ରହ ଶନି ଆପଣଙ୍କ ଲଗ୍ନାଧିପତି ରାଶିଆଧିପତି ଗ୍ରହ ଶନି ଆପଣଙ୍କ ଜାତକରେ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ କନଫର୍ମ ହୋଇପାରିବେ ଆପଣଙ୍କ ଲାଇଫ୍ରେ ଯାହା ବି ସୁଖ ଆପଣଙ୍କୁ ମିଳିବ ସମ୍ପତ୍ତି ସମ୍ବନ୍ଧିତ ପୈତୃକ ସମ୍ପତ୍ତି ସମ୍ବନ୍ଧିତ ଆପଣଙ୍କୁ ମିଳିପାରିବ, କିନ୍ତୁ କିଛି ବିଳମ୍ବ ପରେ। ସେଥିପାଇଁ ଦେଖନ୍ତୁ ଆପଣଙ୍କର ଲଗ୍ନାଧିପତି ଯଦି ରହୁଛି ଲଗ୍ନାଧିପତି ଶନି ଏବଂ ରାଶିଆଧିପତି ଶନି, ଆପଣଙ୍କର କୁମ୍ଭ ଲଗ୍ନ ରହୁଛି କୁମ୍ଭ ରାଶି ରହୁଛି, ଚତୁର୍ଥାଧିପତି ଆପଣଙ୍କର ରହିବ ଶୁକ୍ର, କାହିଁକିନା ଶୁକ୍ର ଭୋଗ ବିଳାସର ଗ୍ରହ, ଯାହା ବି ସ୍ୱପ୍ନ ଆପଣ ଦେଖୁଛନ୍ତି କେତେ ପୂର୍ଣ୍ଣ ହୋଇପାରିବ ଏବଂ ସମ୍ପତ୍ତି ଆପଣ ଯାହା ବି କ୍ରୟ କରୁଛନ୍ତି କେମିତି ଘର କରିବେ ସ୍ୱପ୍ନର ଘର ଆପଣଙ୍କର କେମିତି ହୋଇପାରିବ, ସେଥିପାଇଁ ଚତୁର୍ଥ ସ୍ଥାନକୁ ଦେଖିବା ଦରକାର। ଯେହେତୁ ଆପଣଙ୍କର ରାଶି ଲଗ୍ନ ରହୁଛି କୁମ୍ଭ ଲଗ୍ନ କୁମ୍ଭ ରାଶି ଚତୁର୍ଥାଧିପତି ଶୁକ୍ର, ଯଦି ଆପଣଙ୍କ ଜାତକରେ ବହୁତ ଭଲ ଅଛି ତାହେଲେ ବହୁତ ଭଲ ବିଳାସପୂର୍ଣ୍ଣ ପ୍ରାସାଦ ଆପଣ କରିପାରିବେ ଆପଣଙ୍କର ଜୀବନରେ। କିନ୍ତୁ ଯଦି ଶୁକ୍ର ପାପଗ୍ରହଙ୍କର ପ୍ରଭାବ ରହୁଛି, କାହିଁକିନା ଶୁକ୍ର ସୁଖର ଗ୍ରହ, ଯଦି ଦୁଃଖର ଗ୍ରହ ସହିତ ସମ୍ବନ୍ଧିତ ରଖୁଛି ଶୁକ୍ର, ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି, ରାହୁର ପ୍ରଭାବ ରହୁଛି, କେତୁର ପ୍ରଭାବ ରହୁଛି, ତାହେଲେ ସମ୍ପତ୍ତି କ୍ରୟ କରିବାରେ ଆପଣ ବଞ୍ଚିତ ରହିବେ ଏବଂ ପୈତୃକ ସମ୍ପତ୍ତିର ସୁଖ ପାଇବା ପାଇଁ ମଧ୍ୟ ଅଧିକା ସଂଘର୍ଷ କରିବେ ଜୀବନରେ ଆପଣ। ସେଥିପାଇଁ ଦେଖନ୍ତୁ ଆପଣଙ୍କର ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି, ରାଶି ଯଦି ଷ୍ଟ୍ରଙ୍ଗ୍ ଅଛି ଏବଂ ଚତୁର୍ଥାଧିପତି ଶୁକ୍ର ଷ୍ଟ୍ରଙ୍ଗ୍ ଅଛି ଏବଂ ଅଷ୍ଟମାଧିପତି ବୁଧ, କାହିଁକିନା ଅଷ୍ଟମ ସ୍ଥାନ ପୈତୃକ ସମ୍ପତ୍ତିର ସ୍ଥାନ, ଯଦି ଅଷ୍ଟମାଧିପତି ବୁଧ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି ତାହେଲେ ସମ୍ପତ୍ତିର ସୁଖ ଆପଣଙ୍କୁ ପୂର୍ଣ୍ଣ ଭାବରେ ମିଳିବ କିନ୍ତୁ ବିଳମ୍ବରେ ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ଲଗ୍ନାଧିପତି ଶନି ଯଦି ପାପଗ୍ରହଙ୍କର ପ୍ରଭାବ ଅଛି, ଚତୁର୍ଥାଧିପତି ଶୁକ୍ର ପାପ ସଙ୍ଗତିର ଅଛି, ଅଷ୍ଟମାଧିପତି ବୁଧ ଯଦି ଅସ୍ତ ଅଛି କିମ୍ବା ପାପ ସଙ୍ଗତିର ଅଛି ତାହେଲେ ସମ୍ପତ୍ତିର ସୁଖ ଆପଣଙ୍କୁ ଜୀବନରେ ମିଳିବା କଷ୍ଟ ହୋଇଯିବ ଏବଂ ସମ୍ପତ୍ତି ପାଇଁ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ। ସେଥିପାଇଁ ପ୍ରତିକାର କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ ଏବଂ ଶନିଙ୍କ ମଧ୍ୟ ବଜ୍ରପଞ୍ଜର କବଚ ମଧ୍ୟ ପାଠ କରିପାରିବେ ପ୍ରତ୍ୟେକ ଶନିବାର ଦିନ ଏବଂ ବିଶେଷ କରି ଶନିଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା। ଓଂ ସଂ ଶନିସ୍ତରା ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା ସତୀସ୍ତର ଆପଣ ଜପ କରିପାରିବେ ଯଦି ଆପଣଙ୍କର ଲଗ୍ନ ଅଛି କୁମ୍ଭ ଲଗ୍ନ ରାଶି ରହୁଛି କୁମ୍ଭ ରାଶି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।